मांडू पत्र है टुकड़ी हांडी माठिया काढ़ी बाहर वही कांदिबा
दी बीड़ा गो मत की पागल लोड़ा कलियार बुढ़ा गो मत की पागल लोड़ा लोड़ा मा कौन पाने कली लोड़ा मिली मुखी दियारा गो मिली मुखी पागल लोड़ा कलियार बुढ़ा गो मत की पागल तते डाकी डाकी तते तो खोज खोज दिन जाऊँगी तते क्षीर देली कुआर जाइए से नना देखे तल मुंडा आड़े कुआर झील जा ମୁଁ ଯିବି କେମିତି ନାଇଁ ତମେ ଯୋଉ ମତେ କହିଲ ମୁଁ ତଳ ମୁଣ୍ଡରେ ଅଛି ଉପର ମୁଣ୍ଡକୁ ମତେ କାણે ପଠେଇଲ ମୁଁ ଖରା ତରାରେ ବୁଲି ବୁଲିକିରି ନାଇଁ ଯେ ସକାଳୁ କରୁ ତମେ ଖାଇନ ବୋଲି ବେଲେ ମତେ ସେଇଟା ଦେଖେଇଥିଲ କି ରାସ୍ତାଟା ନାଇଁ ତମର ଶୁଣ ଗୋଟେ ଗୁଣ୍ଡାରେ ନ ଖାଇଲେ ଆସିବାର ଆଇଁଷ ଖାଉଛି ହଁ ସେଥିପାଇଁ ତମ ଦେଇ ମୁଁ ଧରିକି ନ ଚଳିଲେ ମୁଁ ଚଳିବି ତମେ ବେକା ବେକି ଘଷି ଦିଅ ଏଇଟା ଟିକେ ଗଣ୍ଠି ପଡିଗଲା ଛେଚି ଦେଇ ନାଇଁ ନାଇଁ ଛେଚି ଦଉ ନାଇଁ ଛେଚି ଦଉଛି ବତରେଇ ଛେଚି ବର୍ତ୍ତମାନ ଆମର ଭୋଜନ ସରିବାକୁ ଆଉ ଅଧଘଣ୍ଟେ ବାକି ରହିଲା ଆଉ ଅଧଘଣ୍ଟେ ବାକି ରହିଲା 1 ଘଣ୍ଟା 15 ମିନିଟରେ କାଠ ଲଟା ହେବ 1 ଘଣ୍ଟା 30 ମିନିଟରେ ଭୋଜନ ଶେଷ କରିବା ଏତେ ବାଲି ମୋ କହିଥାଏ ମୁଁ ନାହିଁ କହିଲେ ବଡ କିଆର ପିଲା ତମେ ଜାଣିନ ମୁଁ କେତେ କଷ୍ଟ ଦାନ୍ତ ଘଷିବ ନନା ଉପରେ ମୁଠି ନା ଥର ପାଣି ତମେ ବେଗି ବେଗି ଖାଇଦିଅ ଗो ମୋ ଗୁଣର ମନ ବେଗି ବେଗି ଖାଇଦିଅ ଗো
पंचुरंड होऊन गाँव अब तू दूर जाके रोडे गंगा यार सुन चला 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 ఎప్పుడు